तो गाइस नुआ एक ब्लॉग रे स्वागत करुच्ची। तो गाइस आम आसु आज बिलू को। तो लिपू भाई सेठारे जमी रे नड़ा बांधुचंदे। ଆମ ଗାଁର ଲୋକମାନେ ଧାନ କାଟୁଛନ୍ତି ଏଇଟା ଥିଲା ଆମ ସ୍କୁଲ, ଆମେ ପଢୁଥିଲୁ ପିଲାଦିନେ। ମୁଁ ପଢିନି ମାତ୍ର। ତ ଗାଇस ଦେଖୁଥିବ ଆମ ପଛରେ ଛୋଟିଆ ଗାଡ଼ିରେ 4 ଜଣ ଆଗେ ବସିକି ଆସେ। ବୁଲିବାକୁ ନାଇଁ ଥଣ୍ଡା ଲାଗୁଛି ରେ। ଆରେ ପାଣି ଟୋଟାଲ ନାହିଁ ମନ୍ଦିରେ। ହ୍ୟାଲୋ ଗାଇସ୍, ଆମେ ରାତିରେ ଯୋଉ ନେଇଥିଲୁ ଏବେ ଯାଉଛୁ। ରାତିରେ ନାଚ ଦେଖି ଯାଇଥିଲୁ। ବେଶୀ ଆଜି କଣ କାଲି କଣ ହେଇଥିଲା? ତ ଜଳଖିଆ ଖାଇ ଆମେ ଛିଡା ହେଇଥିଲୁ। ତ ବିଲକୁ ଚାଲି ଚାଲି ଆଉଥିଲୁ ଆମେ। ତାଙ୍କେ ଆଇଲେ 4 ଜଣ, ତ ଆଇଲେ 6 ଜଣ ନାଖେ ଗୋଟେ ଗୋଟେ ଗାଡ଼ିରେ 3 ଜଣ ନାଖେ ବଇକି ଯାଉଛୁ। ହଁ ଆମେ ହେଲେ ବଇକି ଆସିଲୁ ଭାରି। ଆଉ ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁ ବିଲରେ। ତ ଲିପୁ ଭାଇ ତାଙ୍କ କାମ ଷ୍ଟାର୍ଟ କରିଦେଲେ। ଆମେ ବିଲରେ ପହଞ୍ଚିଲା ପରେ ଦେଖିଲୁ ଏରିଆଟା ପୁରା ବହୁତ ସୁନ୍ଦର ଦିଶୁଛି। ତ ଆପଣମାନେ ଦେଖିପାରୁଥିବେ ସୁନ୍ଦର ଦିଶୁଛି। ଦେଖୁଥିବେ ଲିପୁ ଭାଇ କିପରି ଭାବେ ଧାନ ବିଡ଼ା ଗୁଡ଼ିକ ସବୁ ବାନ୍ଧୁଛନ୍ତି। ତ ଆମ ସାଇଡ୍ ଜଣେ ବାପା ସେଠି ଧାନ ସବୁ କାଟୁଛନ୍ତି। ଅଳ୍ପ ଦୂରରେ ଗୋଟେ ପୋଖରୀ ଅଛି, ଦେଖିପାରୁଥିବେ।